ମୋ ନାଁ ଗୁରୁଦେବ ଦାସ। ଆମର ଘର ହେଉଛି ଛତ୍ରପୁର ଆଉ ମୁଁ ଜଣେ ଚାଷୀ। ଆଉ 3 ବର୍ଷ ତଳେ ମୋର ଫିସ୍ତୁଲା ହେଇଥିଲା। ଘା ଭଳିଆ ଗୋଟେ ହେଲା। ସେ ଘାଟେ ମେଲ୍ଟ ହେଲା। ମୁଁ ହୋମିଓପାଥି ଖାଇବାରୁ ମେଲ୍ଟ ହେଲା ପରେ ଆଉ ମୋର ସେଙ୍କ ବନ୍ଦ ହେଲାନି। ସବୁବେଳେ ମୋର ସେଙ୍କ ବାହାରିଲା। ଏମ୍ଆର୍ଆଇ କଲି। ମୋର ସାଙ୍ଗ ଜଣେ ସାଙ୍ଗରେ ଯାଇଥିଲେ। ଏମ୍ଆର୍ଆଇ କଲା ପରେ ମୋର ଫିସ୍ତୁଲା ବାହାରିଲା। ଫିସ୍ତୁଲା ବାହାରିଲା ପରେ ମୁଁ ଏଲୋପାଥି, ହୋମିଓପାଥି ଖାଇଲି, କିଛି କାମ ଦେଲାନି। ମୋ ସାଙ୍ଗ ଜଣେ ମିଶିଲେ ମୋତେ, ଆଉ କ'ଣ ହେଇଛି ତୋର? ମୋର ଫିସ୍ତୁଲା ହେଇଛି ମଳଦ୍ୱାରରେ। ତୁ ଫିସ୍ତୁଲା ହେଲେ ଜାଣିଲୁ କେମିତି? ନାଇଁ, ମୁଁ ଏମ୍ଆର୍ଆଇ କରିବାକୁ ଜାଣିଲି। ଆଉ ସେ କହିଲେ ଯେ ତାହେଲେ ଠିକ୍ ଅଛି, ଆଉ ତମେ ବରମୁଣ୍ଡା ପୁଷ୍ପା କ୍ଲିନିକ୍ ଯାଅ, ସେଇଠି ଭଲ ହେଇଯିବ। ବରମୁଣ୍ଡା ପୁଷ୍ପା କ୍ଲିନିକ୍ ଆସିଲି। ଆସିଲା ପରେ ସାର୍ ମୋର ଦେଖିଲେ। ମଳଦ୍ୱାରକୁ ଦେଖିଲା ପରେ ମେଡ଼ିସିନ ଦେଲେ ଆଉ ମୁଁ ଏବେ କଣ୍ଟିନ୍ୟୁ କରୁଛି। ଝାଡ଼ାଟା କ୍ଲିଅର୍ ଅଛି ଆଉ ବର୍ତ୍ତମାନ ସେଙ୍କଟା ବି କମ୍ ଅଛି ଆଉ ମୋତେ ଟିକେ ଏବେ ଆରାମ ଲାଗୁଛି। ମୋର କୌଣସି ଅପରେସନ୍ କରାଯାଇନି ଆଉ ମୁଁ ଅନିଲ ଔଷଧ ଖାଇକି ଏବେ ଟିକେ ଆରାମ ଲାଗୁଛି। ଯଦି କାହାର ଏ ପାଇଲେସ୍ ଫିସ୍ତୁଲା ହେଇଥିବ, ଆପଣମାନେ ଆସିବେ, ଏ ବରମୁଣ୍ଡା ପୁଷ୍ପା କ୍ଲିନିକ୍ରେ ଦେଖେଇବେ। ଆଉ ମୁଁ ଯେମିତି ଏଇଠି ଦେଖେଇକିରି ଟିକେ ଆରାମ ପାଇଲି, ଆପଣମାନେ ସେମିତି ଦେଖେଇବେ ଆଉ ଆରାମ ପାଇବେ। କୌଣସି ଜାଗାରେ ଅପରେସନ୍ କରିବେ ନାହିଁ।